ସ୍ନେହର ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମକୁ ଅଭିନନ୍ଦନ। ପୂର୍ବ ଭାଗରେ ଆମେ ଏସିଆ ମହାଦେଶର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟଜନ୍ତୁ ଏବଂ ପ୍ରଧାନ ପ୍ରଧାନ ଦେଶ ସମୂହ ସମ୍ପର୍କରେ ଆଲୋଚନା କରିଥିଲେ। ତାହେଲେ ପିଲାମାନେ ଏହାକୁ ଟିକିଏ ମନେ ପକାଇବା, ଏସିଆର ତୃଣଭୂମିକୁ କ'ଣ କୁହାଯାଏ? ଷ୍ଟେପି ତୃଣଭୂମି ଦିଦି। ଠିକ୍ ଉତ୍ତର। କେଉଁ ଦେଶଟି ଉଭୟ ଏସିଆ ଓ ୟୁରୋପ ମହାଦେଶରେ ଅବସ୍ଥିତ? ରୁଷିଆ ଦେଶ ଦିଦି। ଠିକ୍ ଉତ୍ତର। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଏସିଆ ମହାଦେଶରେ ଅବସ୍ଥିତ ମୁଖ୍ୟ ମୁଖ୍ୟ ସହର ସମ୍ପର୍କରେ ଜାଣିବା। ଏସିଆ ମହାଦେଶର ସହରମାନଙ୍କ ମଧ୍ୟରେ ଟୋକିଓ, ବେଜିଂ, ସିଙ୍ଗାପୁର, ଦିଲ୍ଲୀ, ବାଗଦାଦ, ଇସଲାମାବାଦ, ବ୍ୟାଙ୍କକ୍, ସିଓଲ, କାବୁଲ, ତାସ୍କେଣ୍ଟ, ତେହେରାନ, ତେଲ ଆଭିଭ, କଲମ୍ବୋ, ଢାକା, ୟାଙ୍ଗୁନ, କଲିକତା ଇତ୍ୟାଦି ପ୍ରଧାନ। ଏହା ବ୍ୟତୀତ ଆହୁରି ମଧ୍ୟ ଅନେକ ଗୁଡ଼ିଏ ମୁଖ୍ୟ ମୁଖ୍ୟ ସହର ଏସିଆ ମହାଦେଶରେ ମଧ୍ୟ ଅଛି। ଆମେ ମାନଚିତ୍ରରୁ ଏହା ଜାଣିପାରିବା। ସେହିପରି ଆମ ଭାରତର ଚାରୋଟି ମୁଖ୍ୟ ସହର ବା ନଗରର ନାମ ହେଲା ଦିଲ୍ଲୀ, କଲିକତା, ମୁମ୍ବାଇ ଓ ଚେନ୍ନାଇ। ଏବେ ଆମେ ଏସିଆ ମହାଦେଶର ଅଧିବାସୀମାନଙ୍କ ଜୀବନଯାପନ ପ୍ରଣାଳୀ ବିଷୟରେ ଜାଣିବା। ଏସିଆ ମହାଦେଶର ଅଧିକାଂଶ ଅଧିବାସୀ କୃଷିଜୀବୀ, କେତେକ ମଧ୍ୟ ଯାଯାବର ଜୀବନଯାପନ କରନ୍ତି। ନିଜର ଗୃହପାଳିତ ପଶୁମାନଙ୍କ ସହ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଋତୁ ଅନୁସାରେ ଗମନ କରନ୍ତି। ଶିଳ୍ପ, ବାଣିଜ୍ୟ, ଖଣି ଖନନ, ଶିକ୍ଷା, ଗମନାଗମନ, ଚିକିତ୍ସା ଆଦି କ୍ଷେତ୍ରରେ ଅନେକ ଲୋକ କାମ କରନ୍ତି। ଏବେ ଆମେ କେତୋଟି ପ୍ରଶ୍ନର ସମାଧାନ କରିବା। ବ୍ୟାଙ୍କକ୍ ସହରଟି କେଉଁ ଦେଶରେ ଅବସ୍ଥିତ? ବ୍ୟାଙ୍କକ୍ ସହରଟି ଥାଇଲାଣ୍ଡ ଦେଶରେ ଅବସ୍ଥିତ। ଭାରତର ରାଜଧାନୀର ନାମ କ'ଣ? ଭାରତର ରାଜଧାନୀର ନାମ ହେଲା ଦିଲ୍ଲୀ। ଏସିଆ ମହାଦେଶର ଅଧିକାଂଶ ଅଧିବାସୀମାନଙ୍କ ଜୀବିକା କ'ଣ? ଏସିଆ ମହାଦେଶର ଅଧିକାଂଶ ଅଧିବାସୀ କୃଷିଜୀବୀ। ବର୍ତ୍ତମାନ ଆଜି ଆମେ କ'ଣ କ'ଣ ସବୁ ଆଲୋଚନା କଲେ, ଏହାର ମୁଖ୍ୟ ବିଷୟବସ୍ତୁଗୁଡ଼ିକ ଉପରେ ପୁଣି ଥରେ ନଜର ପକାଇବା। ଏସିଆର ଟୋକିଓ, ବେଜିଂ, ସିଙ୍ଗାପୁର, ଦିଲ୍ଲୀ, ବାଗଦାଦ, ଇସଲାମାବାଦ, ବ୍ୟାଙ୍କକ୍, ସିଓଲ, କାବୁଲ, ତାସ୍କେଣ୍ଟ, ତେହେରାନ, ତେଲ ଆଭିଭ, କଲମ୍ବୋ, ଢାକା, ୟାଙ୍ଗୁନ, କଲିକତା ଆଦି ମୁଖ୍ୟ ମୁଖ୍ୟ ସହର। ଏସିଆ ମହାଦେଶର ଅଧିକାଂଶ ଅଧିବାସୀ କୃଷିଜୀବୀ। ଅନେକ ଲୋକ ଶିଳ୍ପ, ବାଣିଜ୍ୟ, ଖଣି ଖନନ, ଶିକ୍ଷା, ଗମନାଗମନ ଆଦି କ୍ଷେତ୍ରରେ କାମ କରି ଜୀବିକା ନିର୍ବାହ କରନ୍ତି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।